ସାଟେଲାଇଟ୍ ଫଟୋରୁ ଆସିଲା ଚୀନ୍ର ସାଂଘାତିକ ସତ। ଚଳଚଞ୍ଚଳ ହେଉଛି ଡ୍ରାଗନ୍ ବାହିନୀର ବାୟୁସେନା ଘାଟି। ମୁତୟନ କରାଯାଇଛି ଡ୍ରୋନ୍ ଓ ଯୁଦ୍ଧ ବିମାନ। ଆସନ୍ତୁ ଜାଣି ରଖିବା ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନ୍ ବାୟୁସେନା ଘାଟିରେ ପଇଁତରା ମାରୁଛି ଯୁଦ୍ଧ ବିମାନ। ଡ୍ରୋନ୍ ଓ ଯୁଦ୍ଧ ବିମାନ ମୁତୟନ ବଢ଼ୁଥିବା ନେଇ ଜଣାପଡ଼ିଛି। ଡିସେମ୍ବର 9 ତାରିଖରେ ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରରେ ଭାରତୀୟ ସେନା ଓ ଚୀନ୍ ସେନା ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଚୀନ୍ର ଅନୁପ୍ରବେଶ ଉଦ୍ୟମକୁ ରୋକିବାକୁ ଭାରତୀୟ ଯବାନମାନେ ମୁତୋଡ଼ ଜବାବ ଦେଇଥିଲେ, ଫଳରେ ପଛଘୁଞ୍ଚା ଦେଇଥିଲା ଡ୍ରାଗନ୍ ବାହିନୀ। ତେବେ ଏହାର କିଛି ଦିନ ପରେ ପୁଣି ଥରେ ଚୀନ୍ର ବାୟୁସେନା ଘାଟିରେ ଗତିବିଧି ବଢ଼ିବାକୁ ଲାଗିଛି। ଏଠାରେ ଅଧିକରୁ ଅଧିକ ଯୁଦ୍ଧ ବିମାନ ଓ ଡ୍ରୋନ୍ ଆଦି ମୁତୟନ କରାଯାଉଛି। ପୂର୍ବରୁ ଏହି ସ୍ଥାନରେ କାଭା ଜେଡ୍ ଦେଖିବାକୁ ମିଳୁଥିଲା, କିନ୍ତୁ ତୱାଙ୍ଗ ବିବାଦ ପରେ ଯୁଦ୍ଧ ବିମାନ ଏବଂ ଡ୍ରୋନ୍ ସଂଖ୍ୟା ବଢ଼ିଥିବା ନେଇ ସାଟେଲାଇଟ୍ ଚିତ୍ରରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଚୀନ୍ ଏହାର ବାଙ୍ଗଦା ବିମାନ ଘାଟିରେ ସୋରିଙ୍ଗ ଡ୍ରାଗନ୍ ଡ୍ରୋନ୍ ମୁତୟନ କରିଛି। ବାଙ୍ଗଦା ବିମାନ ଘାଟି ଅରୁଣାଚଳ ସୀମାଠାରୁ ମାତ୍ର 150 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ଚୀନ୍ର ଏଭଳି କାର୍ଯ୍ୟ ଦେଖି ଭାରତୀୟ ବାୟୁସେନା ଲଗାତାର 2 ଦିନ ଧରି ଯୁଦ୍ଧାଭ୍ୟାସ କରୁଥିବାର ଜଣାପଡ଼ିଛି। ଏହା ପୂର୍ବରୁ ଡିସେମ୍ବର 11 ତାରିଖରେ ଆମେରିକା ପ୍ରତିରକ୍ଷା ୱେବସାଇଟ୍ ୱାର୍ ଜୋନ୍ ପକ୍ଷରୁ କିଛି ଉପଗ୍ରହ ଫଟୋ ଜାରି କରାଯାଇଥିଲା। ଏଥିରେ ତିଦତ୍ର ବିମାନ ବନ୍ଦରରେ 10ଟି ଯୁଦ୍ଧ ବିମାନ ଓ 7ଟି ଡ୍ରୋନ୍ ଦେଖିବାକୁ ମିଳିଥିଲା। ତିଦତ୍ର ନାଙ୍ଗଚି, ସିଗସ୍ୟ ଏବଂ ନାଗରରେ ଚୀନ୍ର 5ଟି ବିମାନ ଘାଟି ରହିଛି। ଏହା ଭାରତ ନେପାଳ ସୀମାଠାରୁ ଅଳ୍ପ ଦୂରରେ ଅବସ୍ଥିତ। ତେବେ ସୁଧୁରୁ ନାହିଁ ଚୀନ୍, ଏତେ ବଡ଼ ସଂଘର୍ଷ ପରେ ପୁଣି ଥରେ ନିଜ ବାୟୁସେନାକୁ ଆହୁରି ସଶକ୍ତ କରୁଛି ଚୀନ୍। ସାଟେଲାଇଟ୍ ଫଟୋରୁ ଆସିଛି ଏଭଳି ଚୀନ୍ର ଷଡ଼ଯନ୍ତ୍ର। ଚଳଚଞ୍ଚଳ ହେଉଛି ଡ୍ରାଗନ୍ ବାହିନୀର ବାୟୁସେନା ଘାଟି, ଯେଉଁଠି ଡ୍ରୋନ୍ ଓ ଯୁଦ୍ଧ ବିମାନକୁ ମୁତୟନ କରାଯାଇଛି। ତେବେ କ'ଣ ରହିବ ଆଗାମୀ ପଦକ୍ଷେପ ଭାରତ ତରଫରୁ? ନିହାତି ଭାବରେ ଏହାର ଅପଡେଟ୍ ଆମେ ଆପଣଙ୍କ ପାଖକୁ ନେଇଛୁ, ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ରଖନ୍ତୁ, ଭିଡ଼ିଓକୁ ଲାଇକ୍ କମେଣ୍ଟ ସେ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।